ବିଶୋଇ ଥାନା ଭିତରେ ଥାନା ଅଧିକାରୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ ମାମଲାରେ ଯୁବକ ଗିରଫ। ରାଇରଙ୍ଗପୁର ବିଶୋଇ ଥାନା ଭିତରେ ଜୈନିକ ଯୁବକ ଏକ ଉନ୍ମତ୍ତ କାଣ୍ଡରେ ମହିଳା ଥାନା ଅଧିକାରୀ ମିନି ଭୋଇ ଆହତ। ସୂଚନାଯୋଗ୍ୟ, ଗତ ଅକ୍ଟୋବର 16 ତାରିଖ ଦିନ ବିଶୋଇ ଶିବ ମନ୍ଦିର ହୁଣ୍ଡି ଚୋରି ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏ ମାମଲାରେ ତଦନ୍ତ ଜାରି। ଶୁକ୍ରବାର ଦିନ ବିଶୋଇ ଗାଁର ସୁଶାନ୍ତ ଦେଓ ନାମକ ଜୈନିକ ଯୁବକଙ୍କୁ ଥାନାକୁ ଡାକି ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ପଚରା ଉଚରା କରୁଥିଲେ। ଥାନା ଅଧିକାରୀ ଯୁବକଙ୍କୁ ପଚରା ଉଚରା କରିସାରିବା ପରେ ଅଫିସ କାମ ଲେଖୁଥିଲେ। ହଠାତ୍ ଯୁବକଟି ଏକ ବ୍ଲେଡ୍ ବାହାର କରି ଥାନା ଅଧିକାରୀଙ୍କ ବେକକୁ ଧରି ଗଳା କାଟିବା ଉଦ୍ୟମ କରିଥିବା ବେଳେ ଥାନା ଅଧିକାରୀ କୌଣସି ପ୍ରକାରରେ ନିଜକୁ ବଞ୍ଚାଇ ଚିତ୍କାର କରିବା ସହ ବାହାରକୁ ପଳାଇ ଆସିଥିଲେ। ତାଙ୍କ ଗଳାରେ ଏକ ଦୁଇଟି ଆଙ୍ଗୁଳିରେ ଫ୍ରେଣ୍ଡ ବାଜିବାରୁ ରକ୍ତାକ୍ତ ହୋଇଥିଲେ। ଅନ୍ୟ କର୍ମଚାରୀ ମ୍ୟାଡାମଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ପହଞ୍ଚି ମ୍ୟାଡାମଙ୍କୁ ରକ୍ଷା କରିବା ସହ ଯୁବକକୁ ମାଡ଼ି ବସି କାବୁ କରିଥିଲେ। ଘଟଣାକୁ ନେଇ ଦୁର୍ବୃତ୍ତ ନାମରେ କେସ୍ ନମ୍ବର 209/23, ଦଫା 34, 332, 333, 324, 354, 307 ରୁଜୁ କରିବା ସହ ଆଜି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ, ସୁଶାନ୍ତ ଶିବ ମନ୍ଦିରରେ ଦୀର୍ଘ ବର୍ଷ ଧରି ସେବାୟତରେ ନିୟୋଜିତ ଥିଲେ। ରାଇରଙ୍ଗପୁରରୁ ଅଖି ବିଶ୍ୱାଳଙ୍କ ରିପୋର୍ଟ, the news Utkal.